ସକାଳେ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ଓଡ଼ିଶାରେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନିଯୁକ୍ତି ସମେତ 12 ଦଫା ଦାବି ନେଇ ଶ୍ରମିକ ସଂଗଠନ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଥିଲେ, ଫଳରେ ସାରା ରାଜ୍ୟରେ ଏହାର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା ବେଳେ ଟ୍ରେନ୍ ଚଳାଚଳ ଆଂଶିକ ଭାବେ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବହୁ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଶିକ୍ଷାନୁଷ୍ଠାନ ଛୁଟି କରି ଦିଆଯାଇଛି, ଫଳରେ ରାସ୍ତାଘାଟ ପ୍ରାୟତଃ ଫାଙ୍କା ରହିଛି। ତେବେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିଛି। ମୟୂରଭଞ୍ଜକୁ ଦିନିକିଆ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 8 ତାରିଖ ବୁଧବାର ଦିନିକିଆ ବାରିପଦା ଗସ୍ତରେ ଆସି ବାରିପଦା ବ୍ଲକ ଅଧୀନରେ ଥିବା ବାଙ୍କିଶୋଳଠାରେ ପହଞ୍ଚି ସେଠାରେ ପ୍ରଥମ ପର୍ଯ୍ୟାୟରେ 1ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ ନିଃଶୁଳ୍କ ଭାବେ ରହି ଅଧ୍ୟୟନ କରିବା ନିମନ୍ତେ ଆଦାନୀ ଫାଉଣ୍ଡେସନର ଆର୍ଥିକ ସହାୟତା ଓ କିସ୍ର ସହଭାଗିତାରେ କିସ୍ ଜମି ଉପରେ ନବନିର୍ମିତ ଆଦାନୀ କିସ୍ ଆବାସିକ ଜନଜାତି ବିଦ୍ୟାଳୟ ସହ କିସ୍ ପରିସରରେ ଜିଲ୍ଲାବାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଏକ 50 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟକୁ ଶୁଭାରମ୍ଭ କରିବା କହିଛନ୍ତି। ଗୋଟିଏ ଦିନରେ 4ଟି ମନ୍ଦିରରୁ ଲୁଟିଲେ ଦୁର୍ବୃତ୍ତ। ଜିଲ୍ଲାର ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅନ୍ତର୍ଗତ ଡଗରପଡ଼ା ପଞ୍ଚାୟତରେ ଗୋଟିଏ ରାତିରେ 4ଟି ମନ୍ଦିରରୁ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ସ୍ଥାନୀୟ ବଉଳାଶୁଳୀ ମନ୍ଦିର, ତାରିଣୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ମାଉସୀ ସୀମା ମନ୍ଦିରରୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ମନ୍ଦିରରୁ ଗତ ବିଳମ୍ବିତ ରାତିରେ ଲୁଟେରାମାନେ ଠାକୁରଙ୍କର 5ଟି ରୂପାମୁକୁଟ, 10ଟି ସୁନାକଲରା, 1ଟି ମଙ୍ଗଳସୂତ୍ର, 4ଟି ରୂପା କଳା, ରୂପା ବଳା, 3ଟି ବଂଶୀ ଓ 2ଟି ରୂପା ଚିତା ସମେତ ଦାନବାକ୍ସ ଲୁଟି ନେଇଛନ୍ତି। ଇରାନର ଆକ୍ରମଣରେ କୌଣସି ମୃତ୍ୟୁ ଘଟିନାହିଁ। ଆମେରିକାରେ ଇରାନର ଜେନେରାଲ ସୁଲେମେଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବୁଧବାର ସକାଳୁ ଇରାକରେ ଆମେରିକା ସେନା ଶିବିର ଉପରକୁ ମିସାଇଲ ଆକ୍ରମଣ ହୋଇଛି, କିନ୍ତୁ ଏଥିରେ କୌଣସି ଆମେରିକୀୟ ନାଗରିକଙ୍କର ମୃତ୍ୟୁ ଘଟିନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ସ୍ଥାନୀୟ ସମୟ ପୂର୍ବାହ୍ନ 11 ଭାରତୀୟ ସମୟ ରାତି ପ୍ରାୟ 9ଟାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମର ସମସ୍ତ ସୈନିକ ସୁରକ୍ଷିତ ଅଛନ୍ତି, କେବଳ ଆମର ସୈନ୍ୟ ଶିବିରରେ କିଛି କ୍ଷୟକ୍ଷତି ହୋଇଛି। ଇରାକରେ ରହୁଥିବା ଭାରତୀୟଙ୍କୁ ଆଡଭାଇଜରି ଜାରି କଲା ଭାରତ। ଇରାକରେ ରହୁଥିବା ଭାରତୀୟ ନାଗରିକଙ୍କୁ ଆଡଭାଇଜରି ଜାରି କଲା ଭାରତ। ଗତ ସପ୍ତାହରେ ମେଜର ଜେନେରାଲ କାସିମ ସୁଲେମାନିଙ୍କ ହତ୍ୟା ପରେ ସଂଯୁକ୍ତ ରାଷ୍ଟ୍ର ଆମେରିକା ଓ ଇରାନ ମଧ୍ୟରେ ବଢ଼ୁଥିବା ଚିନ୍ତାକୁ ନଜର ରଖି ଭାରତ ବୁଧବାର ଦିନ ଇରାକରେ ରହୁଥିବା ଭାରତୀୟ ନାଗରିକମାନଙ୍କ ଉପରେ ଆଡଭାଇଜରି ଜାରି କରିଛି। ମହାରାଷ୍ଟ୍ରରେ ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ। ବିଧାନସଭା ନିର୍ବାଚନରେ ମାସକ ପରେ ମହାରାଷ୍ଟ୍ରରେ ଅନୁଷ୍ଠିତ ହୋଇଥିବା ମହାରାଷ୍ଟ୍ର ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପିକୁ ପୁଣି ଲାଗିଛି ଏକ ଶକ୍ତ ଝଟକା। ତେବେ ଏହି ଝଟକାକୁ କୌଣସି ପ୍ରକାର ସହ୍ୟ କରିବା ନେବା ପାଇଁ ବିଜେପି ଦଳ ଯୋଗାଡ଼ କରୁଥିବା ବେଳେ ନିଜକୁ ବିଜେପିର ତ୍ରାଣକର୍ତ୍ତା ରୂପେ ଦାବି କରିଆସୁଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS କିନ୍ତୁ ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇ ଧରାଶାୟୀ ହୋଇପଡ଼ିଛି, କାରଣ ଏହି ଜିଲ୍ଲା ପରିଷଦ ନିର୍ବାଚନରେ RSSର ମୁଖ୍ୟାଳୟ ଥିବା ନାଗପୁରରେ ବିଜେପିର ସତ୍ତା ସମ୍ପୂର୍ଣ୍ଣ ଭାବେ ଲୁପ୍ ପାଇଯାଇଛି। ବ୍ଲାକ୍ ବକ୍ସ ଦେବାକୁ ମନା କଲା ଇରାନ। ୟୁକ୍ରେନର ବିମାନଟି ଆକାଶତଳେ ଜଳିଯାଇଥିବାରୁ ଏଥିରେ ଥିବା 167 ଜଣ ଯାତ୍ରୀ ନିହତ ହୋଇଥିଲା ବେଳେ ଘଟଣାକୁ ନେଇ ଇରାନରେ ବିମାନ ଚଳାଚଳ ବିଭାଗ କହିଛି ଯେ ବିମାନର ବ୍ଲାକ୍ ବକ୍ସକୁ କୌଣସି ଆମେରିକୀୟଙ୍କ ହାତକୁ ଦେବ ନାହିଁ। କୌଣସି ବି ବିମାନ ଦୁର୍ଘଟଣାରେ ଯାଞ୍ଚ ପାଇଁ ବ୍ଲାକ୍ ବକ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଭଳି ପରିସ୍ଥିତିରେ ଇରାନର ବ୍ଲାକ୍ ବକ୍ସ ଦେବାକୁ ମନା କରିବା ଘଟଣା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ତେବେ ୟୁକ୍ରେନର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନ ଆମେରିକୀୟ ବୋଇଂ କମ୍ପାନୀର, ତେଣୁ ଇରାନ ବ୍ଲାକ୍ ବକ୍ସକୁ ବୋଇଂକୁ ହସ୍ତାନ୍ତର କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଚଳିତ ବର୍ଷ January 10ରେ ବିରଳ ଚନ୍ଦ୍ରଗ୍ରହଣ। ଚଳିତ 2020ରେ ପ୍ରଥମ ଚନ୍ଦ୍ରଗ୍ରହଣ ଆସନ୍ତା January 10 ତାରିଖରେ ଶୁକ୍ରବାର ଦିନ ସଂଘଟିତ ହେବାକୁ ଯାଉଛି। ସାଧାରଣ ଭାବେ 3 ପ୍ରକାର ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମିଳିଥାଏ, ସେଗୁଡ଼ିକ ହେଲା ସମ୍ପୂର୍ଣ୍ଣ, ଆଂଶିକ, ଖଣ୍ଡଛାୟାଯୁକ୍ତ ଚନ୍ଦ୍ରଗ୍ରହଣ। ତେବେ ଶୁକ୍ରବାର ରାତିରେ ଦେଖିବାକୁ ମିଳିବ ଖଣ୍ଡଛାୟାଯୁକ୍ତ ଚନ୍ଦ୍ରଗ୍ରହଣ। ଏକ ମହାଜାଗତିକ ଦୃଶ୍ୟ ଭାବେ ବିବେଚିତ ହେଉଥିବା ଏହି ଖଣ୍ଡଛାୟାଯୁକ୍ତ ଚନ୍ଦ୍ରଗ୍ରହଣ ବିଶ୍ୱର ଅନ୍ୟ ରାଷ୍ଟ୍ର ସମେତ ଭାରତରେ ମଧ୍ୟ ଦୃଷ୍ଟିଗୋଚର ହେବ। କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ଗ୍ରେନେଡ୍ ମାଡ଼। ବୁଧବାର ଶ୍ରୀନଗରରେ ହବାକ ଅଞ୍ଚଳରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ୍ କରି ଗ୍ରେନେଡ୍ ଆକ୍ରମଣ କରିଛନ୍ତି। ଜନଗହଳିପୂର୍ଣ୍ଣ ରାସ୍ତାରେ CRPFର ଏକ ଦଳ ଯାଉଥିଲା ବେଳେ ହଠାତ୍ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଲକ୍ଷ୍ୟ କରି ଗ୍ରେନେଡ୍ ମାଡ଼ କରିଥିଲେ। ସୌଭାଗ୍ୟବଶତଃ ଆତଙ୍କବାଦୀମାନେ ଏହି ଲକ୍ଷ୍ୟ ସଠିକ୍ ନ ପାରିଥିବାରୁ CRPFର ଦଳର କୌଣସି ସଦସ୍ୟକୁ ଆଘାତ ଲାଗିନଥିଲା, କିନ୍ତୁ 2 ଜଣ ସାଧାରଣ ନାଗରିକ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ଓକିଲଙ୍କ ହତ୍ୟାକୁ କେନ୍ଦ୍ର କରି ବିଭ୍ରାଟ। ଜୈନିକ ଓକିଲଙ୍କ ହତ୍ୟାକୁ କେନ୍ଦ୍ର କରି ଆଜି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଓକିଲଙ୍କ ହତ୍ୟା ଘଟଣାରେ ଉତ୍ତ୍ୟକ୍ତ ହୋଇ ଅନ୍ୟ ଓକିଲମାନେ ସଂଘବଦ୍ଧ ଭାବେ ତାଙ୍କ ମୃତଦେହକୁ ସଙ୍ଗରେ ଧରି
ଜିଲ୍ଲା ମାଜିଷ୍ଟ୍ରେଟଙ୍କ କୋର୍ଟରୁମ୍ଙ୍କ ମଧ୍ୟକୁ ପ୍ରବେଶ କରିବା ସହ ମୃତଦେହକୁ ତାଙ୍କ ଟେବୁଲ ଉପରେ ରଖି ପ୍ରତିବାଦ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀମାନଙ୍କୁ ଗିରଫ ଦାବି କରିଥିଲେ। ଏଥିସହ ଓକିଲମାନେ ରାସ୍ତା ଅବରୋଧ କରି ପୁଲିସ ବିରୁଦ୍ଧରେ ନାରାବାଜି ମଧ୍ୟ କରିଥିଲେ। ଆଜିର ଖବରକୁ ଏଠାରେ ରଖୁଛି, ନମସ୍କାର।